ମାନଙ୍କୁ ଏ ସାଙ୍ଗ ଲୁଡ଼ି ଯାଏ ତୁମ୍ଭ ମାନଙ୍କୁ ଏ ସାଙ୍ଗ ଲୁଡ଼ି ଯାଇ ଏ ସାଙ୍ଗ ଲୁଡ଼ିକିରି ଗାଧୋଇ ଯିବା ଏକା ଖଳି ବନ୍ଧେ ପହଁରା ଦେବା ଏ ଋଷି ପଚାରିବେ କିଏ କାହାର ଏ ଉତ୍ତର ଦେବା ଏକା ମାର ଗି ଜନିମ ହୋଇ ଏ କିଏ କଉ କଣେ ରହିବା ଯାଇ ଏ କାହାରି ଭେଟ ପାଇବା ନାହିଁ ଏସବୁ ଭଲ ମନ୍ଦ ପାଶୁରି ଦେବା ଏ ରଜ ସଂକ୍ରାନ୍ତି ଅନଇଥିବା ତାର କେହି ନାହିଁ ବୋଲି କହିବେ ଏସବୁ କହିଲେ ଶୋଇ ରହିବି ଏ ତାର କେହି ନାହିଁ ବୋଲିକି କହିଲେ କୂଅ ପୋଖରୀକି ନଜର ଦେବି।